ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ଆମ ପରିବେଶ ବହିର ପ୍ରଥମ ପାଠରୁ ରିଭିଜନ୍ ଆରମ୍ଭ କରିବା। ପ୍ରଥମ ପାଠ ହେଉଛି ଆମ ପରିବାର। ତାହେଲେ ଆସ, ଏହି ପାଠର କିଛି ଅଭ୍ୟାସ ପ୍ରଶ୍ନ କରିବା। ପିଲାମାନେ, ପରିବାର କେଉଁମାନଙ୍କୁ ନେଇ ଗଠିତ? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ ଆଦିଙ୍କୁ ନେଇ ପରିବାର ଗଠିତ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ଛୋଟ ପରିବାର କାହାକୁ କୁହାଯାଏ? ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ଏକାଠି ରହିଲେ, ତାହାକୁ ଛୋଟ ପରିବାର କୁହାଯାଏ। ତୃତୀୟ ପ୍ରଶ୍ନ, ଗୋଟିଏ ବଡ଼ ପରିବାରର ମୁଖ୍ୟ କିଏ? ପିଲାମାନେ, ଗୋଟିଏ ବଡ଼ ପରିବାରର ମୁଖ୍ୟ ହେଉଛନ୍ତି ଜେଜେ ବାପା। ଚତୁର୍ଥ ପ୍ରଶ୍ନ, କେଉଁ ପରିବାରକୁ ସୁଖୀ ପରିବାର ବୋଲି କୁହାଯାଏ? ତୁମେ ଜାଣିଛ ପିଲାମାନେ, ଛୋଟ ପରିବାରକୁ ସୁଖୀ ପରିବାର ବୋଲି କୁହାଯାଏ। ପଞ୍ଚମ ପ୍ରଶ୍ନ, ପରିବାରରୁ ତୁମେ କ'ଣ ଶିଖ? ପିଲାମାନେ, ତୁମେ ପରିବାରରୁ କ'ଣ ଶିଖିଥାଅ? ତୁମେ ପରିବାରରୁ ପରସ୍ପରକୁ ସାହାଯ୍ୟ କରିବା, ମିଳିମିଶି ଚଳିବା, ଏକାଠି ରହିବା ଆଦି ଗୁଣ ଶିଖିଥାଉ। ଷଷ୍ଠ ପ୍ରଶ୍ନ, ତୁମ ପରିବାରର ସଭ୍ୟ ସଂଖ୍ୟା କେତେ? ପିଲାମାନେ, ତୁମ ପରିବାରରେ କେତେ ଜଣ ଅଛନ୍ତି, ସେମାନଙ୍କୁ ଗଣି ତୁମେ ଏଠାରେ ଉତ୍ତର କହିବ। ଯେପରି ଆମ ପରିବାରର ସଭ୍ୟ ସଂଖ୍ୟା 6। ଯାହାର ପରିବାରରେ 5 ଥିବେ, ଆମ ପରିବାରର ସଭ୍ୟ ସଂଖ୍ୟା 5, ଏହିପରି ଭାବରେ ଉତ୍ତର ଦେବ। ପିଲାମାନଙ୍କ ଯତ୍ନ କିଏ ନିଅନ୍ତି? ପିଲାମାନଙ୍କ ଯତ୍ନ ମା ନେଇଥାନ୍ତି। ମା ପିଲାମାନଙ୍କ ଯତ୍ନ ନିଅନ୍ତି। ଅଷ୍ଟମ ପ୍ରଶ୍ନ, ପିଲାମାନଙ୍କ ପାଠ ପଢ଼ାରେ କିଏ ସାହାଯ୍ୟ କରନ୍ତି? ପିଲାମାନେ, ତୁମ ପାଠ ପଢ଼ାରେ କିଏ ସାହାଯ୍ୟ କରିଥାନ୍ତି? ନା ବାପା। ବାପା ପିଲାମାନଙ୍କ ପାଠ ପଢ଼ାରେ ସାହାଯ୍ୟ କରନ୍ତି। ନବମ ପ୍ରଶ୍ନ, ପରିବାର ପାଇଁ ବାହାରେ କିଏ ରୋଜଗାର କରନ୍ତି? ପରିବାର ପାଇଁ ବାପା ବାହାରେ ରୋଜଗାର କରନ୍ତି। ଦଶମ ପ୍ରଶ୍ନ, ସାନ ଭାଇ ଭଉଣୀଙ୍କ କିଏ ଯତ୍ନ ନିଅନ୍ତି? ତ ସାନ ଭାଇ ଭଉଣୀ ଅଛନ୍ତି, ତାହେଲେ ବଡ଼ ଭାଇ ଭଉଣୀମାନେ ସାନ ଭାଇ ଭଉଣୀଙ୍କର ଯତ୍ନ ନେଇଥାନ୍ତି। ତାହେଲେ ପିଲାମାନେ, ଆମ ପରିବାର ପାଠର ଏହି ବିଭିନ୍ନ ପ୍ରକାରର ଯେଉଁ ପ୍ରଶ୍ନ ଅଛି, ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କହିବା ପାଇଁ ଅଭ୍ୟାସ କରିବ। ଧନ୍ୟବାଦ।